ହରେ କୃଷ୍ଣ। ଶ୍ରୀ ଶ୍ରୀ ଉପଦେଶାମୃତ କି ଜୟ। ତ ଆଜି ଆମେ ସେ ଉପଦେଶାମୃତରେ ଦିଆଯାଇଥିବା 11ଟି ଶ୍ଲୋକ ଅନୁବାଦ ତାତ୍ପର୍ଯ୍ୟ ଦେଖିବା। ତ ପ୍ରଥମ ଦିନରେ ଆମେ ପ୍ରଥମ ଶ୍ଲୋକର ଅର୍ଥ ଏବଂ ଅନୁବାଦ ବୁଝିବା, ଯାହାକି ଶ୍ରୀ ରୂପ ଗୋସ୍ୱାମୀଙ୍କ ଦ୍ୱାରା ଲିଖିତ ଏବଂ ଏହା ଭକ୍ତି ଜୀବନରେ ଅଗ୍ରଗତି ନିମନ୍ତେ ଏଥିରେ ଦିଆଯାଇଥିବା ଉପଦେଶ ବହୁତ ସାହାଯ୍ୟ କରେ ଏକ ଭକ୍ତକୁ ଆଗକୁ ବଢ଼ିବା ପାଇଁ। ତ ଆସନ୍ତୁ ସମସ୍ତେ ଆଜି ଶ୍ରବଣ କରିବା ଏବଂ ମନେ ରଖିବା। ତ ଏଥିରେ 11ଟି ଶ୍ଲୋକ ଅଛି, ଯାହାକୁ ଆମେ ପାଳନ କଲେ ବା ନିଜ ଜୀବନରେ ତାକୁ ପାଳନ କରିବା ପାଇଁ ଚେଷ୍ଟା କଲେ ତାହା ଭକ୍ତି ଜୀବନ ପାଇଁ ବହୁତ ବହୁତ ସୁନ୍ଦର ହେବ ଆମେ ଏବଂ ଆମେ ଭକ୍ତି କରିପାରିବା। ତ ପ୍ରଥମ ଶ୍ଲୋକ, ବାଚ ବେଗಂ ମନସଃ କ୍ରୋଧ ବେଗಂ ଜିହ୍ବା ବେଗମୁଦରପସ୍ଥ ବେଗಂ ଏତାନ୍ ବେଗାନ୍ ଯା ବିଷାୟିତ ଧୀରା ସର୍ବାମପି ମାಂ ପୃଥିବୀं ସଶିଷ୍ୟାत्। ଆପଣ ସମସ୍ତେ ପଛେ ପଛେ କହିପାରନ୍ତି। ବାଚ ବେଗಂ ମନସ କ୍ରୋଧ ବେଗಂ ଜିହ୍ବା ବେଗମୁଦରପସ୍ଥ ବେଗಂ ଏତାନ୍ ବେଗାନ୍ ଯା ବିଷାୟିତ ଧୀରା ସର୍ବାମପି ମାಂ ପୃଥିବୀ ସଶିଷ୍ୟାत्। ତ ବାଚ ମାନେ ବଚନର, ବେଗମ ବେଗ, ମନସଃ ମନର, କ୍ରୋଧ କ୍ରୋଧର, ବେଗମ ବେଗ, ଜିହ୍ବା ଜିହ୍ବାର, ବେଗମ ପ୍ରେରଣା, ଉଦରପସ୍ଥ ମାନେ ଉଦର ଏବଂ ଜନେନ୍ଦ୍ରିୟ, ବେଗମ ମାନେ ବେଗ, ଏତାନ ମାନେ ଏହି ସବୁ, ବେଗାନ ମାନେ ବେଗମାନଙ୍କୁ, ଜ ଯେ କେହି, ବିଷୟତେ ମାନେ ସହିପାରେ, ଧୀର ମାନେ ଶାନ୍ତଶିଷ୍ଟ, ସର୍ବାମ ସମସ୍ତ, ଅପି ନିଶ୍ଚିତ ଭାବେ, ଇମାମ ଏହି, ପୃଥିବୀମ ଜଗତ, ସ ସେହି ବ୍ୟକ୍ତି, ଶିଷ୍ୟାତ୍ ଶିଷ୍ୟ କରିପାରେ। ଅର୍ଥାତ୍ ଅନୁବାଦରେ ଯେଉଁ ଶାନ୍ତଶିଷ୍ଟ ବ୍ୟକ୍ତି ବାକ ବେଗ, ମନୋବେଗ, କ୍ରୋଧ ବେଗ ଏବଂ ଜିହ୍ବା ଉଦର ଓ ଜନେନ୍ଦ୍ରିୟ ବେଗକୁ ସହ୍ୟ କରିପାରେ, ସେ ସମଗ୍ର ଜଗତରେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୁଏ। ତ ଏଥିରେ କ'ଣ କୁହାଯାଉଛି? ଆମର କ'ଣ ଅଛି? ବାକ୍ ବେଗ ମାନେ କହିବାର ଶକ୍ତି, ମନୋବେଗ ମାନେ ମନର ଯେଉଁ ବେଗ ଅଛି, କ୍ରୋଧ ବେଗ ମାନେ ଯେଉଁ ଆମକୁ କ୍ରୋଧ ଆସେ ବେଳେବେଳେ, ଏବଂ ଜିହ୍ବା ଯାହାକି ଖାଇବା ପାଇଁ ସବୁବେଳେ ତତ୍ପର ଥାଏ, ସେୟା ଜିହ୍ବାର ବେଗ, ଉଦର ମାନେ ପେଟର ବେଗ, ଓ ଜନେନ୍ଦ୍ରିୟ ବେଗ ମାନେ ଯାହା ଜନେନ୍ଦ୍ରିୟ ଅଛି ସେଇ ତାହାର ବେଗକୁ ଯିଏ ସହ୍ୟ କରିପାରେ, ସେ ହିଁ ସମଗ୍ର ଜଗତରେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୁଏ। ତ ଭାବାର୍ଥରେ କ'ଣ କୁହାଯାଉଛି? ଶ୍ରୀମଦ୍ ଭାଗବତରୁ କୁହାଯାଇଛି, ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ଚତୁର ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ସେହି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନ ହେଲା, ଯଦି ଲୋକେ ନିଜର ଇନ୍ଦ୍ରିୟଗଣକୁ ଆୟତ୍ତ ବା ସଂଯତ ନ କରିପାରନ୍ତି, ତେବେ ସେମାନେ ପ୍ରାୟଶ୍ଚିତ କାହିଁକି କରନ୍ତି? ଦୃଷ୍ଟାନ୍ତ ସ୍ୱରୂପ, ଚୋର ଉତ୍ତମ ରୂପରେ ଜାଣେ ଯେ ତାର ଚୋରି କାର୍ଯ୍ୟ ପାଇଁ ସେ ଗିରଫ ହୋଇପାରେ, ଏବଂ ଏପରିକି ସେ ବାସ୍ତବରେ ଦେଖିପାରେ ଯେ ଚୋର ପୋଲିସ ଦ୍ୱାରା ଗିରଫ ହୋଇଛି, ତଥାପି ସେ ଚୋରି କରିବାରୁ ବିରତ ହୁଏ ନାହିଁ। ଦେଖିବା ଓ ଶୁଣିବା ଦ୍ୱାରା ଅଭିଜ୍ଞତା ଅର୍ଜନ କରାଯାଏ। ଯେଉଁ ବ୍ୟକ୍ତି ଟିକିଏ କମ୍ ବୁଦ୍ଧିମାନ, ସେ ଦେଖିବା ଦ୍ୱାରା ଅଭିଜ୍ଞତା ଅର୍ଜନ କରେ, ଏବଂ ଯେଉଁ ବ୍ୟକ୍ତି ଅଧିକ ବୁଦ୍ଧିମାନ, ସେ କ'ଣ କରେ? ସେ ଶୁଣିବା ଦ୍ୱାରା ଅଭିଜ୍ଞତା ଅର୍ଜନ କରେ। ଯେତେବେଳେ ଜଣେ ବୁଦ୍ଧିମାନ ବ୍ୟକ୍ତି ଆଇନ ବହି ଓ ଶାସ୍ତ୍ରମାନଙ୍କୁ ଶୁଣେ ଯେ ଚୋରି କରିବା ଭଲ ନୁହେଁ, ଏବଂ ଶୁଣେ ଯେ ଜଣେ ଚୋରି କରି ଜଣେ ଚୋରଟି ଗିରଫ ହୋଇଛି ଏବଂ ଦଣ୍ଡିତ ହୋଇଛି, ସେତେବେଳେ ସେ ଚୋରି କରିବାଠୁ କ'ଣ କରେ? ଦୂରରେ ରହେ। କିନ୍ତୁ ଜଣେ କମ୍ ବୁଦ୍ଧିମାନ ଲୋକ ଚୋରି କରେ, ପ୍ରଥମେ ଗିରଫ ହୋଇ ଦଣ୍ଡିତ ହୁଏ, ଚୋରି କରିବା ବନ୍ଦ କରିବାକୁ ଶିକ୍ଷା ଲାଭ କରିପାରେ। କିନ୍ତୁ ଜଣେ ବଦମାସ ଆଉ ଯିଏ ନିର୍ବୋଧ ଥାଏ, ସେ ଦେଖିବା ଶୁଣିବା ଉଭୟ ଅଭିଜ୍ଞତା ଅର୍ଜନ କରିପାରିଥାଏ, ଏପରିକି ଦଣ୍ଡିତ ମଧ୍ୟ ହୋଇପାରିଥାଏ, କିନ୍ତୁ ତଥାପି ସେ ଚୋରି କରିବା ଅବ୍ୟାହତ ରଖେ। ଏହିପରି ଲୋକ ପ୍ରାୟଶ୍ଚିତ କଲେ ମଧ୍ୟ, ସରକାରଙ୍କ ଦ୍ୱାରା ଦଣ୍ଡିତ ହେଲେ ମଧ୍ୟ, ସେ ବନ୍ଦିଶାଳାରୁ ବାହାରେ ଆସିବା ମାତ୍ରେ ପୁନର୍ବାର ଚୋରି କରିଥାଏ। ଯଦି ବନ୍ଦିଶାଳାର ଦଣ୍ଡ ପ୍ରାୟଶ୍ଚିତ ବୋଲି ବିଚାର କରାଯାଏ, ତେବେ ଏହିଭଳି ପ୍ରାୟଶ୍ଚିତର ଲାଭ କ'ଣ? ପରୀକ୍ଷିତ ମହାରାଜ ଏହି ପ୍ରଶ୍ନ କରିଥିଲେ। ତ ଏଥିରେ କ'ଣ ଅଛି? ଗୋଟେ ଶ୍ଲୋକ, ଦୃଷ୍ଟಂ ଶ୍ରୁତ୍ୟାଭାಂ ଜହତ ପାପಂ ଜାନନପି ଆତ୍ମନହିତಂ କରୋତି ଭୂୟ ବିବଶଃ ପ୍ରାୟଶ୍ଚିନ୍ତ ଅର୍ଥ କଥମ୍। ଆଉ ଆଗକୁ କ'ଣ ଲେଖା ହେଲା? କ୍ୱଚିତ୍ ନିର୍ବତେ ଭଦ୍ରାତ୍ କ୍ୱଚିତ୍ ରତି ତତ୍ ପୁନଃ ପ୍ରାୟଶ୍ଚିତମ୍ ଅର୍ଥ ପାର୍ଥ ବନ୍ୟକୁଞ୍ଜର ଶୌଚବତ୍। ଅର୍ଥାତ୍ ଏହି ଯେଉଁ ଆମେ ଯେଉଁ ଜଣେ ଚୋର ଜେଲକୁ ଗଲା ଏବଂ ସେଥିରେ ଦଣ୍ଡ ତାକୁ ଦିଆଗଲା, ଦଣ୍ଡ ଦେବା ଫଳରେ ମଧ୍ୟ ତାର ସେଇ ସ୍ୱଭାବ ବଦଳିଲା ନାହିଁ। ତେବେ ଏହି ସ୍ୱଭାବକୁ ଭାଗବତମରେ କୁହାଯାଇଛି ଯେ ଏଇ ପ୍ରାୟଶ୍ଚିତ୍ତକୁ ଯେ ସେ ହସ୍ତୀର ସ୍ନାନ ସହିତ ତୁଳନା କରିଥିଲେ। ଯେମିତିକି ହସ୍ତି ନଦୀରେ ସୁନ୍ଦର ଭାବେ ସ୍ନାନ କରିପାରେ, ମାତ୍ର କୂଳକୁ ଆସିବା ମାତ୍ରେ ସେ ନିଜର ସମଗ୍ର ଶରୀର ଉପରେ ଆବର୍ଜନା ନିକ୍ଷେପ କରେ। ମାନେ ଗୋଟେ ହାତୀ ଦେଖିବେ ଆପଣ, ସିଏ ନର୍ମାଲି ଜଳକୁ ଯାଏ ଏବଂ ଜଳରେ ପ୍ରବେଶ କରେ, ଗାଧାଏ ସୁନ୍ଦର ଭାବରେ, କିନ୍ତୁ ବାହାରୁ ଆସିଲା ପରେ ପୁନଃ କାଦୁଅକୁ ନିଜ ଦେହରେ କ'ଣ କରେ? ଆଉ ନିକ୍ଷେପ କରେ। ତେବେ ତା'ର ସ୍ନାନର ମୂଲ୍ୟ କ'ଣ, ଏଥିରେ ପଚରା ହେଉଛି। ସେହିପରି ଅନେକ ଆଧ୍ୟାତ୍ମିକ ସାଧକ, ଏଥିରେ ଆମମାନଙ୍କ କଥା ପୁଣି ଆଗକୁ ଲେଖାଗଲା ଯେ ସେହିପରି ଅନେକ ଆଧ୍ୟାତ୍ମିକ ସାଧକ ଯିଏକି ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି ଏବଂ ତତ୍ ସଙ୍ଗେ ଅନେକ ନିଷିଦ୍ଧ କାର୍ଯ୍ୟ କରନ୍ତି, ଭାବନ୍ତି ଯେ ସେମାନଙ୍କର ଜପ ସେମାନଙ୍କର ପାପ କାର୍ଯ୍ୟକୁ ନିଷ୍ଫଳ କରିଦେବ। କିନ୍ତୁ ଏମିତି କରିବା ଉଚିତ ନୁହେଁ। ଭଗବାନଙ୍କର ପବିତ୍ର ନାମ ଜପ କରିବା ସମୟରେ ଯେଉଁ 10 ପ୍ରକାର ଅପରାଧ କରାଯାଇଥାଏ, ତନ୍ମଧ୍ୟରୁ ଏହି ଅପରାଧକୁ ନମ୍ନ ବଳାଦ ଯସ୍ୟ ହିଁ ପାପ ବୁଦ୍ଧି ବୋଲି କୁହାଯାଏ। ଅର୍ଥାତ୍ ହରେ କୃଷ୍ଣ ମହାମନ୍ତ୍ର ଜପ ବଳରେ ପାପ ପୂର୍ଣ୍ଣ କାର୍ଯ୍ୟ କରିବା, ମାନେ ଆମେ ଏପଟେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିବା ଏବଂ ସେପଟେ କିଛି ଅନେକ ପାପ କର୍ମ ଲିପ୍ତ ଥିବା, ତ ଆମକୁ ସେଇଭଳି ପାପ କର୍ମରୁ ନିବୃତ୍ତ ହେବା ଉଚିତ, ସେହିପରି ଏଥିରେ କୁହାଯାଇଛି। ଏବଂ ଆଗକୁ ବହୁତ ସୁନ୍ଦର ମାନେ ଏହା ଉପରେ ଅନୁବାଦ ଅଛି, ସେଟା ଆମେ ନେକ୍ସଟ ଯେଉଁ ସେସନ୍ ଅଛି ସେଇଥିରେ ଦେଖିବା, କାରଣ ଇଏ ଟିକେ ଲଙ୍ଗ୍ ଅଛି, ଟିକେ ସମୟ ଲାଗିପାରେ। ତ ଆଜି ପାଇଁ ଏତିକି। ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ। ଶିଷ୍ୟ ଉପଦେଶ ମୂର୍ତ୍ତମ କି ଜୟ।